जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। परम प्रेमय श्री श्री ठाकुर, परम आराध्या जगत जननी श्री श्री बड़मा, परम पूज्यपाद श्री श्री बड़दा, परम पूज्यपाद श्री श्री आचार्य देव के चरण में मोर अनंत कोटि प्रणाम निवेदन करुछि। इष्ट परिवार समस्त प्रणम्य सदस्य चरण में मध्य मोर आगमी प्रणाम निवेदन करुछि। ए पवित्र प्रातः ऑनलाइन सत्संगर बरेण्य संचालक सम्मान्य वरिष्ठ वर्षियान सहप्रतिनिधि श्रीजुक्त डॉक्टर नगेन्दा एवं उपस्थित समस्त सम्मान्य सहप्रतिनिधि मंडली, अधर्जु जाजक मंडली, गुरुभ्राता माने, भक्तिमती मातृमंडली, सत्संग सुधारस पिपासु भक्त मंडली, छोट पिला माने, समस्तंकु मोर अंतरु राय एवं जयगुरु निवेदन करुछि। कटक सत्संग विहार आनुकूल्य सत्संग उपयोजना केन्द्र जोब्रा निरवच्छिन्न भाव 595 दिन धरी ए जो प्रातः सत्संग करी आसुछि। प्रच्छद पटरे रही जो मानकर त्याग तितिक्षा रे ये महती आध्यात्मिक अनुष्ठान आगो को बढ़ुछि। प्रति प्रत्येक को इष्ट भाव रे भावायित करिबा सहित परिवेश को मध्य सही भाव रे भावायित करि तोळुछंती। से माने निश्चित भाव रे प्रभुंकर कृपार पात्र, तथापि पुनर्बार से मानकर सार्विक मंगल पाई से मानकर सुस्वास्थ्य समन्वित दीर्घ निराम इष्टिपूत जीवन पाई परम पिता रातुल चरण तले प्रणाम निवेदन करुछि। आ विशेष भाव रे यार प्रच्छद पटरे तो आमर वर्षियान अनन्य सत्संगर अनन्य व्यक्तित्व डॉक्टर नगेन्दा अच्छा, किंतु जोब्रार आमर श्रीनिवास भाई तांको संपर्क रे डॉक्टर नगेन्दा जहाँ कहिले सेटा एकदम सत्य। निरवच्छिन्न भाव रे बहु बाधा विघ्न को अतिक्रम करी से आगो को चली छन। आमर आज भोगदाता जी सी मध्य जड़े भक्त मनीष गदाधर भाई, गदाधर बेहरा ठाकुर वर्षियान सहप्रतिनिधि, तांको सहित भी बहुत दिन रु जनाशुना। से मध्य जोब्रा सत्संग सहित ओतप्रोत भाव जड़ित, आगुरु सेठी अवस्थान करुथिले, एबे होए तो जगतपुर जाए अवस्थान करुछंती। तेणु जो माने जो गुरु भाई माँ माने जो कर्मी माने प्रति प्रत्येक यही महती आध्यात्मिक अनुष्ठान सहित जड़ित अछंती, समस्तंकर सार्विक मंगल पाई परम पिता रातुल चरण तले प्रणाम निवेदन करुछि। ता सहित एथिरे जोगयुक्त होइथिबा प्रत्येक भक्त मानकर मध्य सेई सुस्थ निराम दीर्घ जीवन पाई परम पिता रातुल चरण तले प्रणाम निवेदन करुछि। दादा जहाँ कहिले मु सेति पाई योग्य नुह। डॉक्टर नगेन दास से होचंति ओडिसा रे जने सत्संग जगतर गोटे विरल व्यक्तित्व, वर्षियान सत्संग गोटे माइल स्टोन, सत्संग इतिहास तांक पाखरे अछि, तो तांक ठो बहुत किछि सिखिबार अछि। बहु भाव रे मु तांक सहित मिसिछि, एटा मोर परम सौभाग्य। आमर गदाधर भाई तांक सहित मध्य बहु भाव रे मिसिछि। मु सबुबेले सबु सत्संग रे कहे मते वर्षियान ऋतिक मानकु देखिले, वरिष्ठ ऋतिक वरिष्ठ कर्मी मानकु देखिले मोर स्वत गोटे कहिकि तांको प्रति भल पाइबा जाग्रत हुए। मु चिन्हि नथाय करि नथाय किंतु तांको प्रति गोटे स्वत मो भितरे गोटे भाव जाग्रत हुए। एटा मु भावे मोर गोटे बोधे प्रभुंकर दयारु मोर पिता माताको सुकृतरु मु पाइछि, सेटा मोर अंतरर कथा कहुछि। आउ विशेष भावरे जोब्रा सहित त मु जड़ित बहुत दिन धरी, ए मझीरे टिके मु जुक्त हो पारु नथिली। श्रीनिवास भाई की काली से कथा मु कहुथिली, तांकर
प्रॉब्लम जेमिति मोर मध्यम प्रॉब्लम अछि समस्तंकर प्रॉब्लम किछ ना किछ रहुछि ठाकुरन कथा आलोचना कोन करिवि भाई जो कहिले आज माने एप्रिल 1 तारीख उत्कल दिवस कपिल संगीत रे गुटे कथा अछि वर्षाणां भारत श्रेष्ठ देशाणां उत्कल श्रुत उत्कलस्य समदेश देश नास्ति महितल तेणु ओडिशा भलिया उत्कल भलिया देश बा उत्कल भलिया राज्य उत्कृष्ट कलार देश उत्कृष्ट संस्कृतिर देश ये होची ओडिशा आमे प्रति प्रत्येक भाग्यवान एई ओडिशा भूमि रे आमे जन्म ग्रहण करिछे जोठी स्वयं प्रभु जगन्नाथ विराजमान करुछथि भारत चोत्कले देशे भूस्वर्गे पुरुषोत्तम दारु रूपी जगन्नाथ भक्तनाभ भय प्रदम तेणु आमे प्रति प्रत्येक भाग्यवान आउ जो भाई जो आमर कीर्तन करुथिले सुंदर कीर्तन करुथिले से कथाटा एते मन को पाइला तार लिरिक्स केते कथा सुनुथिली बुझी नाही पारुथिली तांको संबलपुरी भाषा रे एते सुंदर भाव रे से कहिले प्रकृत रे जोटा वास्तव कथा किती कथा आगुरु सुनुथिली धर्मटा सुणीबा जानीबा यारी भीतर केवल पढ़ीबा यारी भीतर सीमित रहुथिला किंतु आचार परम धर्म जे जीवन रे परिपालन करिबा इम्प्लीमेंटेशन करिबा एप्लीकेशन करिबा यूटिलाइजेशन करिबा जे प्रकृत धर्म सेइटा एबे बुझिली आ जो कथा मु सुनुथिली ताको रिसीव करुथिली एबे कंसीव करुछि एबे बोध रे नउछि एबे ताको हजम करुछि जेमिति गाय पाकुड़ी करे गाई खाई सारा परे पुणी ताको आउ थरे बाहर करिके पाकुड़ी करे प्रॉपर्ली हजम हवा पाई ठीक सेमिति आमे जणे लिविंग आइडियल को पाखु को जाई उडाने जीवन तो आदर्शक संग लाभ करी एई सब कथार वेद विभिन्न स्मृतया विभिन्न नास्ति मुनिर्जस्य मतं प्रमाण धर्मस्य तत्व नीतं गुहाया महाजन जनगत सपंथा जोटा भाई कहते राम को बाद दे राम कृष्ण को बाद दे आमर जेमिति महाभारत कौन सी माने ना ठीक सेमिति बा गीतार किसी माने ना ठीक सेमिति महाजन जनगत सपंथा जीवन रे जड़े महापुरुष आश्रय ग्रहण करवा जो कथा आदि शंकराचार्य कही आदि शंकराचार्य कही तीनोटी जिनिष ये संसार रे दुर्लभ गोटे हूँ मनुष्य जन्म आगे जीवन जड़े महापुरुष आश्रय ग्रहण करवा ये तीन टा जिनिष संसार रे दुर्लभ आगे तीन टा जिनिष जो मान पाखे विद्यमान से मानते ईश्वर ईश्वर अनुग्रह अच्छी ईश्वर अनुग्रह अच्छी एक परम पूज्यपाद जुगाचार्य श्री श्री बड़दा परम पूज्यपाद जुगाचार्य श्री श्री बड़दा सन बै बार्थ एंड सन बै कल्चर सेम यही कथा टी अति सुंदर भाव में जीवर अनेक साधना थिले से मनुष्य जन्म प्राप्त हुए तत्वधिक साधना थिले ये मान गुरु ग्रहण कैर तत्वधिक साधना थिले से सद्गुरु को सन्धान पाए आठ अधिका साधना थिले से कर्म निजुक व्यापृत कै तेणु मुझा तांको कर्म रे जेतिकी मु निजुकु व्यापृत करि पारिबे आज सकाळे गुटे दादन सोचली से कटक रे तो दादन करथिले जे घंटे लेखा एटलीस्ट तांको सेते बेले जेतले से 32 वर्ष वयस रे पांजा पाइथिले तांको वर्तमान आचार्य देव कहिथिले एटलीस्ट 1 आवर निजरो नाम ध्यान को छाडी कि गुटे घंटा दवा पई कथाटा भारी सुंदर कथा माने आम मानकर ए सब माने कोन एगुडा को हृदयंगम करी ताको यूटिलाइजेशन करबा कथा मिनिमम घंटे ए नाम ध्यान प्रार्थना इष्टवृत्ति आकु छाड़ी कि आमे जदि गोटे घंटा प्रभु को काम रे दियंती तेबे जाई कि सिना आमे किछि तांको अनुभव करबा बुझी पारिबा हृदयंगम करी पारिबा तांको जानिबा बुझीबा एते सहज कथा न छि अबांग मानस गोटे हाथी देखिला रकम कथा अंध जेमिति हाथी देखे अंध लांगुड़ को धरी पकेला कहला कौन ना हाथी टा होची गोटे साप जी तार पेट को धरी पकेला कहला कांथ ठीक सेमिति मु जेतिकि जानिछि बुझिछि सेतिकि बि मु परिप्रकाश करि पारु नाहि बरफ कंडही जल को जेतिकि आत्मदान करिछि जल हेइछि सेतिकि जल रु पाइछि मध्य सेति मु केते तांको पाखरे आत्मदान करिछि मोर आप्ति केते मोर प्राप्ति सेतिकि मु तांको जेतिकि मोर आप्ति सेतिकि मोर प्राप्ति मु तांको जेतिकि आपणार करिछि सेइटा हि मोर प्राप्ति जो कथा सुशीला बाला हलदार माँ को कही ठाकुर सुशीला बाला हलदार आपण माने जानी परम भक्तिमती महिला
आश्रम रहुथिले ठाकुर दिने कहिले तू दीक्षा नै छु दीक्षा नै कि प्रार्थना करू छु इष्टवृत्ति करू छु ए सब करी कि तू दीक्षा नै कि पाई छु कोन कोन पाई छु से प्रथमे हड़बड़े गले से माटी किछि कहि पारले नै दिने गला दुई दिन गला नाम ध्यान करला परे तांको मुंड को बुद्धि जुठिला आसी कहिले आज्ञा मो बा दीक्षा नै कि आपन को पाई छी आपन ही मोर प्राप्ति आपन ही मोर आप्ति केते जण आम भीतर केते जण एमिति अछन्ति केवल सीए जे मोर एकांत आपणार एक कथा केते जण आमे बुझीचे भाबीर साथे भाव न कले अभाव किया आर जाय भागवतंकर गोटे सुंदर कथा अछि मनुष्य जीवन रे लाभ जेबे गोविंद ने करे भाव मनुष्य जीवन रे लाभ जेबे गोविंद ने करे भाव सेइटा ही होउछि प्रकृत जीवन रो लाभ आ से लाभ रो क्षय नाही अवक्षय नाही किंतु अन्य सब लाभ पछरे गोडेई गोडेई आमे मूल धन बुढेई दउछु अन्य लाभ जीवन रे विभिन्न प्रकार लाभ पछरे आमे दौड़ी दौड़ी आम मूल पूंजी बुढ़ई देने किंतु प्रकृत लाभ होची मनुष्य जीवन रे लाभ जेबे गोविंद करे भाव ताको सहित जे भाव करिची भाबीर साथे भाव न कले अभाव क्यार जाए डाइनी अभाव नाना ढांचे रक्त चुषी खाए से भाबी पुरुषंकर भाव सहित भाव कले जाई कि आमर अभाव जीव विभिन्न प्रकार आमर अभाव रहउची तथापि आमे तांकरी पाखरे सबु किछि मागुची आ जहाँ पाइचे सबकि दयारू पाइचे मो पाखे आज जहाँ उपलब्धि अच्छे सब दयारु मुझे आखक जाइ टा मगुच्छी जा मान सम्मान मगुच्छी जा चाकरी बाकरी मगुची विभिन्न प्रकार जागतिक सुख सुविधा मुखे मगुची किंतु केतबले मगुने केतबले मगिची निशार्धरे एकांतरे आखिरु लुह झड़ केतबले चाहिची ତାଙ୍କୁ ହିଁ କେବଳ ଯେମିତି ମା କୁନ୍ତି ମାଗିଥିଲେ ମହାଭାରତ ଯୁଦ୍ଧ ପରେ ମହାଭାରତ ଯୁଦ୍ଧ ପରେ କୁନ୍ତି ମାଗିଥିଲେ ଯେତେବେଳେ ଶ୍ରୀକୃଷ୍ଣ ଚାଲି ଯାଉଛନ୍ତି ସେତେବେଳେ କହୁଛନ୍ତି ନା ଯେତେ କଷ୍ଟ ଥାଉ ପଛେ ଆପଣ ଆମ ସାଙ୍ଗରେ ରୁହନ୍ତୁ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ଆପଣଙ୍କ ପାଖରେ ଥାଇକି ତ ଆପଣମାନଙ୍କର ଏତେ କଷ୍ଟ ଜୀବନ ସାରା ଆପଣମାନେ କଷ୍ଟରେ କାଟିଲେ ମୁଁ ଆପଣଙ୍କ ସାଙ୍ଗରେ ଥାଇ ତେଣୁ ମୁଁ ରହିକି ଲାଭ କ'ଣ ଆଉ ଇଏ ତ ମୋର ତ କାର୍ଯ୍ୟ ସମାପ୍ତ ହେଇଛି ମୁଁ ଯାଉଛି କିନ୍ତୁ ସେତେବେଳେ ମା କୁନ୍ତି କହିଥିଲେ ନା ଯେତେ ଦୁଃଖ ଆସୁ ପଛେ ଆପଣ ହିଁ ଆମ ସାଙ୍ଗରେ ଥାନ୍ତୁ ତେଣୁ ପ୍ରକୃତରେ ସେମିତି ଆମେ କେତେ ଜଣ ମାଗିଛି ମୁଁ ତାଙ୍କୁ ଛାଡ଼ିକି ବାକି ସବୁ ତାଙ୍କରିଠୁ ମାଗୁଛି ମୁଁ ତାଙ୍କୁ ଛାଡ଼ିକି ବାକି ସବୁ ତାଙ୍କରିଠୁ ହିଁ ମାଗୁଛି ତାଙ୍କରି ପାଖରୁ ମାଗୁଛି ସବୁ କିନ୍ତୁ ତାଙ୍କୁ ମାଗୁନି ଏ ହେଉଛି ଆମର ସବୁଠୁ ବଡ଼ ଦୁର୍ବଳତା ଏ ହେଉଛି ସବୁଠୁ ବଡ଼ ମିଷ୍ଟ୍ରି ଆମ ଜୀବନର ସବୁଠୁ ସେ ସବୁ ଦେଇପାରନ୍ତି ସେ ଭାବ ବି ଆମ ପାଖରେ ନାହିଁ ତାଙ୍କୁ ତାଙ୍କ ପାଖରେ ରଖିଲେ ତାଙ୍କୁ ଆପଣାର କଲେ ତାଙ୍କ ପାଖରୁ ମୁଁ ଯେ ମୁଁ ସବୁ ପାଇବି ହି ଇଜ୍ ଦ ଫୁଲଫିଲର୍ ଦି ବେଷ୍ଟ ସେ ଆପୂରୟମାଣ ବୈଶିଷ୍ଟ୍ୟ ପଳେ ଆପୂରୟମାଣ ଧାରଣ ପ୍ରଳବ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ ମୁଁ ଯାହା ଚାହିଁବି ତାଙ୍କରିଠୁ ପାଇବି ସିକ୍ ଏଭ୍ରିଥିଂ ଇନ୍ ମି ଇଜ୍ ଆଇ ଭାବ ସମାଧିସ୍ଥ ଅବସ୍ଥାରେ ଠାକୁର କହିଛନ୍ତି ସିକ୍ ଏଭ୍ରିଥିଂ ଇନ୍ ମି ଇଜ୍ ଆଇ ତୁ ଯାହା ଚାହିଁବୁ ତାହା ପାଇବୁ ଲିଭ୍ ଏଭ୍ରିଥିଂ ଆଣ୍ଡ କମ୍ ଟୁ ମି ଆଇ ୱିଲ୍ ଗିଭ୍ ୟୁ ଏଭ୍ରିଥିଂ ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ କର ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ ସତନାମ ମନନ କର ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ ଅଦ୍ଭୁତ ଗ୍ୟାରେଣ୍ଟି ଦେଇଛନ୍ତି ସେଇ ଭଗବାନ କୃଷ୍ଣଙ୍କର କଥା ସର୍ବଧର୍ମାନ ପରିତ୍ୟଜ୍ୟ ମହାବେକଂ ଶରଣମ୍ ବ୍ରଜର କଥା କିନ୍ତୁ ଆମେ ତାଙ୍କୁ ବୁଝିପାରନ୍ତି ନାହିଁ ଜାଣିପାରନ୍ତି ନାହିଁ ଆଉ କ'ଣ ବୁଝୁଛେ ଏ ବହିପଢ଼ା ପାଠ ବହିପଢ଼ା ପାଠ ଆମେ ଯେତିକି ବୁଝୁଛେ ଜ୍ଞାନୀ ବୋଲିକି ଯୋଉ ବହିପଢ଼ା ଜ୍ଞାନୀ ପ୍ରକୃତ ଜ୍ଞାନ ସେଇଟା ନୁହଁ ଯେତେବେଳେ ସେ ଇନଫର୍ମେସନ୍ ଦ୍ୟାଟ୍ ଇଜ୍ ମିୟର ଇନଫର୍ମେସନ୍ ଆଉ ସେ ଇନଫର୍ମେସନ୍କୁ ଯେତେବେଳେ ଆମେ ଆପ୍ଲିକେସନ୍ କରିବା ୟୁଟିଲାଇଜେସନ୍ କରିବା ଦ୍ୟାଟ୍ ୱିଲ୍ ବି କନ୍ଭର୍ଟେଡ୍ ଟୁ ୟୁଅର୍ ନଲେଜ୍ ସେତେବେଳେ ହିଁ ନଲେଜ୍ ହବ ନହେଲେ ମାସ୍ ଅଫ୍ ଇଲ୍ ଡାଇଜେଷ୍ଟେଡ୍ ଇନଫର୍ମେସନ୍ ରନିଂ ରାଇଟ୍ ଇନ୍ ଦ ବ୍ରେନ୍ ଏଇଟା ସ୍ୱାମୀ ବିବେକାନନ୍ଦଙ୍କର କଥା ମାସ୍ ଅଫ୍ ଇଲ୍ ଡାଇଜେଷ୍ଟେଡ୍ ଇନଫର୍ମେସନ୍ ରନିଂ ରାଇଟ୍ ଇନ୍ ଦ ବ୍ରେନ୍ ବଦହଜମି ତଥ୍ୟ ସବୁ ମଣିଷ ମନରେ ଦଙ୍ଗା ସୃଷ୍ଟି କରିବ ଯେପର୍ଯ୍ୟନ୍ତ ତାଙ୍କୁ ଜଣେ ଲିଭିଂ ଆଇଡିଆଲଙ୍କ ପାଖକୁ ଯାଇ ଲିଭିଂ ଆଇଡିଆଲ ବା ଜୀବନ୍ତ ଆଦର୍ଶଙ୍କ ପାଖକୁ ଯାଇ ତାକୁ ଯଦି ପାକୁଡ଼ି ନ କରୁଛନ୍ତି ବୁଝିପାରୁନାହାନ୍ତି କନସିଭ୍ କରିପାରୁନାହାନ୍ତି ଖାଲି ରିସିଭ୍ କଲେ କିଛି ତାର ମାନେ ନଥାଏ ସେ ବରଂ ଇଲ୍ ଡାଇଜେଷ୍ଟେଡ୍ ଇନଫର୍ମେସନ୍ ହେଇଯିବ ତେଣୁ ତାଙ୍କୁ ମୁଁ କ'ଣ ମାଗୁଛି ମୁଁ ମାଗି ଜାଣିଛି ଚକୋଲେଟ୍ ମାଗୁଛି ତାଙ୍କ ପାଖରୁ ମୁଁ ସବୁ ପାଇପାରେ କିନ୍ତୁ ତାଙ୍କୁ ମୁଁ ମାଗୁଛି କ'ଣ ଚକୋଲେଟ୍ ମାଗୁଛି ପୁଅ ବାହାଘର କରିଦିଅ ଝିଅ ବାହାଘର କରିଦିଅ ଏଇଟା କରିଦିଅ ସେଇଟା କରିଦିଅ ଏଇଟା ତାଙ୍କ ପାଖରେ ଚକୋଲେଟ୍ ସେଥିରୁ ଗୋଟେ ବଙ୍ଗଳାରେ ଗୋଟେ କଥା ନାହିଁ ଆମେ ଚାହିତେ ଜାଣିନା ଦୟାମୟ ଚାହେଁ ଧନ ଜନ ଆୟୁ ଆରୋଗ୍ୟ ବିଜୟ କରୁଣାର ସିନ୍ଧୁ କୁଲେ ବସିଆ ମନର ଭୁଲେ ଏକ ବିନ୍ଦୁ ବାରି ତୁଲେ ମୁଖେ ନାହିଁ ଲୟ
ତେଣୁ ମୁଁ ମାଗୁଛି କ'ଣ ଆଉ ପ୍ରକୃତରେ ବର୍ତ୍ତମାନ ସମାଜ ଯେଉଁ ଦିଗରେ ଚାଲିଛି ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଯାହା ଆପଣମାନେ ପ୍ରତିଦିନ ଲକ୍ଷ୍ୟ କରୁଥିବେ ମଣିଷ ପଣିଆର ଅଭାବ ହେଉଛି ମୂଳ କାରଣ ସବୁରି ମୂଳରେ ସେଇ ଗୋଟିଏ କଥା ସେଇ ଗୋଟିଏ କଥା ଯାହା ଉପରେ ଠାକୁର 100 ବର୍ଷ ପୂର୍ବରୁ ହାତ ପକେଇ 100 ବର୍ଷ ଆଗରୁ ଗୋଟେ ଭରସାର ମଣିଷ ବିଶ୍ୱାସର ମଣିଷ ଗୋଟେ ଯୋଗ୍ୟତାର ମଣିଷ ଗୋଟେ ପରଫେକ୍ସନ ଦିଗରେ ଯାଉଥିବା ମଣିଷ ସେମିତିକା ମଣିଷ ପାଇବା କଷ୍ଟ ପରଫେକ୍ଟ ଏକଦମ ପରଫେକ୍ଟ ମଣିଷ ତ ଖୋଜିଲେ ମିଳିବନି ଠାକୁର ବି କହିଛନ୍ତି ତମେମାନେ ସବୁ ଫୁଟା ମାଠିଆ ମୁଁ ପାଣି ଢାଳି ଚାଲିଛି କେତେବେଳେ ଶିଉଳି ଲାଗିବ କଣା ବନ୍ଦ ହବ ସେଥିପାଇଁ ତ ଜଗନ୍ନାଥ ହଉଛନ୍ତି ଅସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ସିଏ ନୁହନ୍ତି ସେ ସ୍ୱୟଂ ସମ୍ପୂର୍ଣ୍ଣ ସେ ସ୍ୱୟଂ ସମ୍ପୂର୍ଣ୍ଣ କିନ୍ତୁ ସିମ୍ବଲିକାଲି ସେ ଅସମ୍ପୂର୍ଣ୍ଣ ଆମେ ଦେଖୁଛେ ତାଙ୍କର ଯୋଉ ଛବି ସେ କହୁଛନ୍ତି ଏ ଜୀବ ଜଗତ ତୁମେ ସମସ୍ତେ ଅସମ୍ପୂର୍ଣ୍ଣ ଇମ୍ପରଫେକ୍ଟ ଇମ୍ପରଫେକ୍ଟ ଆମର ମୋଟୋ ହଉଛି ପରଫେକ୍ସନ ତେଣୁ ବର୍ତ୍ତମାନ ସାମ୍ପ୍ରତିକ ସମାଜର ଚିତ୍ର ଦେଖିଲେ ଗୋଟେ ଟର୍ଚ୍ଚ ମାରି ଖୋଜିଲେ ମଧ୍ୟ ଗୋଟେ ପ୍ରକୃତରେ ଗୋଟେ ଭରସାର ମଣିଷ ବିଶ୍ୱାସର ମଣିଷ ଭଲ ପାଇବାର ମଣିଷ ପ୍ରେମର ମଣିଷ ଯାହା ପାଖରେ ଥିବ ପାରସ୍ପରିକତା ସ୍ନେହ ଦୟା ଯାହା ପାଖରେ ନଥିବ ଅସୁଆ ଭାବ ପରସ୍ରିକାତରତା ଈର୍ଷା ଦ୍ୱେଷ ଏସବୁ ମଣିଷ ମିଳିବା ବଡ଼ କଷ୍ଟ ବୃତ୍ତି ଭେଦି ଟାଣ ସମ୍ପନ୍ନ ବ୍ୟକ୍ତିତ୍ୱ ଯୋଉ କଥା ଠାକୁର ତାଙ୍କ ଶ୍ରୀମୁଖରେ କହିଛନ୍ତି କୃତି ଭେଦି ଟାଣ ସମ୍ପନ୍ନ ବ୍ୟକ୍ତିତ୍ୱ ପଚରା ଯାଇଥିଲା ଏମିତି ମଣିଷ କଣ ଆପଣ ପାଇଛନ୍ତି ନା ବୋଲି ତାର ଉତ୍ତର ଦେଇଛନ୍ତି ଠାକୁର ଶେଷ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଚାଲି ଯାଇଛନ୍ତି ତାଙ୍କର ମନର ମଣିଷ ଗୋଟିଏ ପାଇଲା କାନ୍ଦି କାନ୍ଦି ଯାଇଛନ୍ତି ପଚାରିଛନ୍ତି ପୁଣି ଯେ ଆମମାନଙ୍କର ଯୋଉ ଏଇ ଯୋଉ ସ୍ୱଭାବ ଦେଖି ଆମମାନଙ୍କ ସ୍ୱଭାବ ଦେଖି ଆପଣଙ୍କୁ କଷ୍ଟ ଲାଗେନି ଠାକୁର ତାର ଉତ୍ତର ଦେଇଛନ୍ତି କହିଲେ କଷ୍ଟ ଲାଗିଲେ କଣ ହବ ତୁ ତ ପିଲା ଛୁଆଙ୍କର ବାପା ହେଇନି ପିଲା ଛୁଆଙ୍କର ବାପା ହେଲେ ଜାଣିଥାନ୍ତି ତେଣୁ କେତେ ଯେ କଷ୍ଟ ଭିତରେ ପରମ ପିତା ଥିଲେ ଗୋଟେ ଭରସାର ମଣିଷ ବିଶ୍ୱାସର ମଣିଷ ଭଲ ପାଇବାର ମଣିଷ ଏଇ ଆପଣଙ୍କର କଟକ ସହରର କଥା ଏଇ ତ ଦାଦା ଅଛନ୍ତି ଡକ୍ଟର ନଗେନ୍ଦା ଅଛନ୍ତି ଆମର ଅଛନ୍ତି ଗଦାଧର ଭାଇ ଅଛନ୍ତି ଯେତେବେଳେ କଟକ ସତସଙ୍ଗ ବିହାର ଉଦ୍ବୋଧନ କଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା 1976 ମାସ 23 ତାରିଖ ଦିନ ସେତେବେଳେ ଇରିଗେସନ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ପ୍ରହଲ୍ଲାଦ ମଲ୍ଲିକ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲେ ସେଇ କଟକରେ ଯେ ଆପଣଙ୍କ ସତସଙ୍ଗ ମିଶନର ଲକ୍ଷ୍ୟ କ'ଣ ତାର ଉତ୍ତରରେ ସେ କହିଥିଲେ ଏମିତି ମଣିଷ ଗଢିବା ଯାହା ଉପରେ ମଣିଷ ଟିକେ ଭରସା କରିବ ବିଶ୍ୱାସ କରିବ ଆଉ ଭଲ ତେଣୁ ଇଏ ସତସଙ୍ଗ ହଉଛି ମ୍ୟାନ୍ ମେକିଂ ଅର୍ଗାନାଇଜେସନ ମଣିଷ ତିଆରି କାରଖାନା ଯାହା ଭିତରେ ଟିକେ ମାନବିକତା ଥିବ ବର୍ତ୍ତମାନ ପେପର ଓଲଟାନ୍ତୁ ଆପଣ ପେପର ଓଲଟାନ୍ତୁ ଟିଭି ଦେଖନ୍ତୁ ଯାହା କିଛି ଦେଖନ୍ତୁ ଆପଣ ସୋସିଆଲ ମିଡ଼ିଆକୁ ଯାଆନ୍ତୁ କ'ଣ ବର୍ଣ୍ଣିଂ ଟପିକ ସମାଜର ବର୍ତ୍ତମାନ ବର୍ଣ୍ଣିଂ ଟପିକ କ'ଣ ଗୋଟେ ଭଲ ମଣିଷର ଅଭାବ ତାର କାରଣରୁ ସବୁ ବିଭିନ୍ନ ପ୍ରକାରର ଯୋଉ ଯେତେ ସବୁ ସଂସାର ଭିତରେ ଆସୁଛି ଦୁଃଖ ଦୈନ୍ୟ ତା ଭିତରୁ ଗୋଟେ ହଉଛି ଆପଣ ଦେଖନ୍ତୁ କରପ୍ସନ ନାରୀ ନିର୍ଯାତନା ଟେରରିଜିମ ବା ଯୁଦ୍ଧ ବର୍ତ୍ତମାନ ତ ଯୁଦ୍ଧ ମାନେ ବର୍ତ୍ତମାନ ଯୋଉ ଭୟଙ୍କର ପରିବେଶରେ ଅଛି ଯୁଦ୍ଧର ସ୍ଥିତି ତାପରେ ପ୍ରକୃତିର ରିଭେଞ୍ଜଫୁଲ ଆଟିଚ୍ୟୁଡ୍ ପ୍ରାକୃତିକ ବିପର୍ଯ୍ୟୟ ଏଗୁଡ଼ିକ ସବୁ ବର୍ଣ୍ଣିଂ ଟପିକ ଏଇ ଯୋଉ 4-5ଟି କଥା ମୁଁ କହିବି ବର୍ଣ୍ଣିଂ ଟପିକ ନାରୀ ନିର୍ଯାତନା ଦେଖନ୍ତୁ ଟେରରିଜିମ ଦେଖନ୍ତୁ କରପ୍ସନ ଦେଖନ୍ତୁ ବା ପ୍ରାକୃତିକ ବିପର୍ଯ୍ୟୟର କଥା ଦେଖନ୍ତୁ ୟା ମୂଳରେ ରହୁଛି କ'ଣ ବଡ଼ ରୋଗ ସବୁଠୁ ବଡ଼ ରୋଗ ଏବେ ତ ରୋଗ ବି ଗୋଟେ କରୋନା ବି ଗୋଟେ ଆମର ବର୍ଣ୍ଣିଂ ଟପିକ କିନ୍ତୁ ତା ମୂଳରେ ଆଉ ଗୋଟେ ରୋଗ ଅଛି ସେଇଟା ହଉଛି ଲ୍ୟାକ୍ ଅଫ୍ ହ୍ୟୁମାନିଟି ମଣିଷ ପଣିଆର ଅଭାବ ଆପଣ କରପ୍ସନ କେମିତି ହଉଛି ମାନବିକତାର ଅଭାବ ପାରସ୍ପରିକତା ନାହିଁ ଏସେଣ୍ଟ୍ରିକନେସ୍ ବଢ଼ିଯାଇଛି ଆତ୍ମକେନ୍ଦ୍ରିକତା ବଢ଼ିଯାଇଛି ଆପେ ବଞ୍ଚିଲେ ବଞ୍ଚିଲେ ବାପର ନା ମୁଁ ମୋ ପାଇଁ କଲି ମୋ ପୁଅ ପାଇଁ କଲି ମୋ ନାତି ପାଇଁ କଲି ଗୋଟେ ଘର କରି 5ଟା ଘର କଲି ଖୁବ୍ ସାବଧାନ ଲୋଭ କରନା ଲୋଭ କରି ବ୍ୟର୍ଥ ସାଧ ଆଣନା ସାଧର ସାଥେ ଢୁକେ ପାପ ପାପ ପ୍ରବେଶିଲେ ମନସ୍ତାପ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ଚାହିଦା ଅୟୁତ ହେଲେ କିନ୍ତୁ ତୃପ୍ତି କେବେ ମିଳିବନି ଇଷ୍ଟ ପ୍ରାଣତାର ଏକ ଝଲକେ ତୃପ୍ତି କେବେ ଟଳିବନି ଠାକୁରଙ୍କର କଥା ଚାହିଦା ଅୟୁତ ହେଲେ କିନ୍ତୁ ତୃପ୍ତି କେବେ ମିଳିବନି ଇଷ୍ଟ ପ୍ରାଣତାର ଏକ ଝଲକେ ତୃପ୍ତି କେବେ ଟଳିବନି ସାଇ ବୁଝେ ଇତିନା ଦିଜିଏ କବିଙ୍କର ଗୋଟେ ସୁନ୍ଦର କଥା ସାଇ ବୁଝେ ଇତିନା ଦିଜିଏ ଯେ ଆମେ କୁଟୁମ୍ବ ସମାଏ ମେହି ଭୁଖା ନା ରହୁ ସାଧୁ ନା ଭୁଖା ଯାଏ ପ୍ରଭୁ ମତେ ଏତିକି ଦିଅ ଯେମିତି ମୋର ପରିବାରକୁ ମୁଁ ପ୍ରତିପୋଷଣ କରିପାରେ ମୋ ଦୁଆରକୁ ଯୋଉ ସାଧୁ ସନ୍ଥ ଆସୁଛନ୍ତି ସେମାନେ ଭୋକରେ ନ ଯାଆନ୍ତୁ କି ମୁଁ ଭୋକରେ ନ ରହେ ଏତିକି ମାତ୍ର ପ୍ରଭୁ କିନ୍ତୁ ବର୍ତ୍ତମାନ ତ ଆଶା ବୈତରଣି ଗୋଟିଏ ଚାହିଁବାକୁ ଯାଇକି ମୁଁ 10ଟା ଚାହିଁଲିଣି ଗୋଟିଏ ଚାହିଁବାକୁ ଯାଇକି 10ଟା ଚାହୁଁଛି ସେଇଟା ତ ଦୁଃଖର କାରଣ ତେଣୁ ବର୍ତ୍ତମାନ ଯୋଉ ମୁଁ କହୁଥିଲି ଯୋଉ ବର୍ଣ୍ଣିଂ ଟପିକ କରପ୍ସନ କାହିଁ ହଉଛି କରପ୍ସନର ମୂଳ ଜିନିଷ ଏଇଟା ଲୋଭ ଲୋଭ ଗୋଟେ ଏମିତି ଗ୍ରାସ କରିଯାଇଛି ଆମକୁ ସେଥିପାଇଁ ତ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ସବୁବେଳେ ଏଇ କଥାଟି କୁହନ୍ତି ଖୁବ୍ ସାବଧାନ ଲୋଭ କରନା
ଲୋଭ କରିବାର ତ ସାଧାରଣ ସାଧାରଣ ତେଣୁ ଏ ପାପ ପ୍ରବେଶ କଲେ ମନସ୍ତାପ ଥିବ। ତାପରେ ଆପଣ ଦେଖନ୍ତୁ ନାରୀ ନିର୍ଯାତନା ଦେଖନ୍ତୁ ଲ୍ୟାକ୍ ଅଫ୍ ହ୍ୟୁମାନିଟି। ଆପଣ ନ ପହଞ୍ଚି ପାରିଲି ମୁଁ ତାକୁ ମନା ହେଇକିନା କାଇଁ କରିବି, ମୁଁ ଘରେ ପହଞ୍ଚିଲା ବେଳକୁ ଆସ ଯାତ୍ରା କରିଦେଇଥିବ। ତେଣୁ ଲ୍ୟାକ୍ ଅଫ୍ ହ୍ୟୁମାନିଟି ସବୁରି ମୂଳରେ ହଉଛି ଅମାନବିକତା, ଏଇଟା ହିଁ ହଉଛି ସବୁରି ମୂଳରେ। ତେଣୁ କୋଉ କଥା ଆଲୋଚନା କରିବି, ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେ ଲିଭା କଥା କହିବି। ଏ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ ମାନେ ବର୍ତ୍ତମାନ ଅନ୍ୟକୁ ତଳକୁ ଖସେଇ ଆମେ ଉପରକୁ ଉଠିବା, ଅନ୍ୟକୁ ପଦାନତ କରିକି ଆମେ ବଡ ହବା, ଅନ୍ୟକୁ ମାରିକି ଆମେ ବଞ୍ଚିବା। ଯୁଦ୍ଧ ତ ଏଇଥିପାଇଁ, ଅନ୍ୟକୁ ମାରିକି ମୁଁ ବଞ୍ଚିବି, କିନ୍ତୁ ଠାକୁର ସେଇ ସମୟରେ କହିଲେ ଅନ୍ୟ ବଞ୍ଚାଇ ନିଜେ ଥାକେ ଧର୍ମ ବୋଲି ଜାଣିଛି ଥାକେ। କ୍ରୋଧ କ୍ରୋଧକୁ ଡାକେ, ହିଂସା ଡାକେ ହିଂସାକୁ, ନିନ୍ଦା ନିନ୍ଦାକୁ ଡାକେ, ପ୍ରଶଂସା ପ୍ରଶଂସା, ଏଟା ଠାକୁରଙ୍କର କଥା। ସେଇ ସମୟରେ ଠାକୁର କହୁଛନ୍ତି ଯେ ଅନ୍ୟ ବଞ୍ଚାଇ ନିଜେ ଥାକେ, ବସୁଧା ଏବ କୁଟୁମ୍ବକମ୍ର କଥା। ତେଣୁ ଅନ୍ୟକୁ ବଞ୍ଚେଇଲେ ଯାଇ, ମୋ ପରିବେଶକୁ ବଞ୍ଚେଇଲେ ଯାଇକି ମୁଁ ବଞ୍ଚିବି। ଯେମିତି ଆପଣମାନେ ଆସି ଆଜି ପହଞ୍ଚି ଯାଇଛନ୍ତି, 595 ଦିନରେ ପହଞ୍ଚି ଯାଇଛନ୍ତି, ଆଗେଇ ଯାଅ କିନ୍ତୁ ମାପି ଦେଖିବାକୁ ଯାଅ ନାହିଁ କେତେ ଦୂର ଆଗେଇଛ, ତାହେଲେ ପୁଣି ପଛେଇ ଦେବ। ଆପଣମାନଙ୍କ ଆଗରେ ଯୋଉ ଅମୃତମୟ ପଥ, ଏଇ ଯୋଉ ପରମ ପିତାଙ୍କ ପରମ ଦୟାଳଙ୍କର ଯୋଉ ଅମୃତ ଆନନ୍ଦମୟ ପଥ ଆପଣଙ୍କ ଆଗରେ ଉନ୍ମୁକ୍ତ ହେଇକି ପଡ଼ିଛି, ସେ ବାଟରେ କେବଳ ନିଷ୍ପ୍ରଶ୍ନରେ ନିର୍ଦ୍ଦନ୍ଦରେ ବିନା ଓଜର ଆପତ୍ତିରେ କେବଳ ଆଗେଇବାର ଅଛି। ସୁଦୁ ଧାଅ ସୁଦୁ ଧାଅ ସୁଦୁ ବେଗେ ଧାଅ, ଯା କିଛି ତୁମର ସବୁ ଦୁଇ ହାତେ ବିଞ୍ଚି ବିଞ୍ଚି ଯାଅ, ଉଢେଇ ନିଅ ନା କିଛି କରୋନା ସଞ୍ଚୟ, ନାହିଁ ଶୋକ ନାହିଁ ଭୟ, ପଥର ଆନନ୍ଦ ବେଗ ଅବାଧେ ପାଥେୟ କର କ୍ଷୟ। କେତେ ଜଣ ଆମେ ପରିପାଳନ କରୁଛେ, ଧର୍ମଦାନ ହଉଛି ଶ୍ରେଷ୍ଠ ଦାନ। ଏଇ ଆପଣଙ୍କର ଯୋବ୍ରା ଉପଯୋଜନା ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଏଇ ଧର୍ମଦାନ କରି ଚାଲିଛି, ବରିଷ୍ଠ କର୍ମୀମାନେ ବର୍ତ୍ତମାନ ଯୋଉ ଦୀକ୍ଷା ଦାନରେ ଏଇ ଧର୍ମଦାନ କରି ଚାଲିଛନ୍ତି, ଗୁରୁ ପରିବାରଙ୍କର ଆଚାର୍ଯ୍ୟ ଦେବ ସ୍ୱୟଂ ନିଜେ ଏଇ ଧର୍ମଦାନ କରି ଚାଲିଛନ୍ତି। ଧର୍ମଦାନ ହଉଛି ଶ୍ରେଷ୍ଠ ଦାନ। ଆମେ ତ ଅନ୍ୟର ଦାନରେ ବଞ୍ଚୁଛେ, ନଦୀ ଜଳ ଦଉଛି, ବୃକ୍ଷ ଫଳ ଦଉଛି, ମାଟି ଶସ୍ୟ ଦଉଛି, ଏଇ ବିଭିନ୍ନ ପ୍ରକାର ପ୍ରକୃତି ଆମକୁ ଦେଇଛି, ପବନ ଦେଇଛି, ଆଲୋକ ଦେଇଛି, ସୂର୍ଯ୍ୟ ଆଲୋକ ଦେଇଛନ୍ତି, ତାଙ୍କର ଦାନରେ ଆମେ ବଞ୍ଚିଛେ, କିନ୍ତୁ ଆମେ କ'ଣ ଦାନ କରୁଛେ? ତେଣୁ ଏଇ ଧର୍ମ ଦାନ ହଉଛି ଶ୍ରେଷ୍ଠ ଦାନ। ସବୁକିଛି ଦେଇଦିଅ, ଯାହା କିଛି ତୁମର ସବୁ ଦୁଇ ହାତେ ବିଞ୍ଚି ବିଞ୍ଚି ଯାଅ, ଉଢେଇ ନିଅ ନା କିଛି କରୋନା ସଞ୍ଚୟ। ତେଣୁ ଏଇ ଧର୍ମଦାନ ହଉଛି ଶ୍ରେଷ୍ଠ ଦାନ। ପୁଣି ଦାନ କେମିତି କରିବ, ଦାନ କେମିତି କରିବ, ବହୁବାର ଆଲୋଚନା କରିଛି ଏ ଦାନ ବିଷୟରେ। ଦାନ କେମିତି ହବା ଦରକାର, ଦାନ କର କିନ୍ତୁ ଦିନ ହୋଇ, ପ୍ରତ୍ୟାଶା ନ ରଖି। ଆଉ ଦାନ ଯଦି ମୁଁ ଗର୍ବରେ କଲି, ଏ ମୁଁ ଦଉଛି, ଏ ମୁଁ ଏତେ ବଡ ଲୋକ, ମୁଁ ସେତେ ବଡ ଲୋକ, ଏଇ ଭାବରେ ଯୋଉ ଦାନ, ଏଇ ଭାବରେ ଦାନ ବହୁତ ଆଜିକାଲି ହଉଛି, ଆଡଭର୍ଟାଇଜ ଦାନ, ଆଡଭର୍ଟାଇଜ ଦାନ। ଏ ସମ୍ପର୍କରେ ସନ୍ଥ ରହିମଙ୍କର ଗୋଟେ କଥା ଅଛି, ତାଙ୍କର ଦାନ ଦବାର ଭଙ୍ଗୀ ଏତେ ବିରଳ ଥିଲା। ସନ୍ଥ ରହିମ ଦାନବୀର ମୁସଲମାନ ସନ୍ଥ, କିନ୍ତୁ ତାଙ୍କ ଦାନ ଦବାର ଭଙ୍ଗୀ ଏତେ ଏତେ ସୁନ୍ଦର ଥିଲା, ଯାହାକୁ ସେଇ ସମୟରେ ତାଙ୍କର ସମସାମୟିକ ହଉଛନ୍ତି ସନ୍ଥ ତୁଳସୀଦାସ। ସନ୍ଥ ତୁଳସୀଦାସ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ, ଏସି ଦେନି ଦାନ ଯୋ କିତ ଶିଖେ ହୋ ସେଣ, ଯୋ ଯୋ କର ଉଚି କରେ ତୋ ତୋ ନିଚି ନେ। କେତେ ସୁନ୍ଦର କଥା, ଏମିତିକା ଦାନ ଦବାର ଭଙ୍ଗୀ ତୁମେ କୋଉଠୁ ଶିଖିଲ ହେ ସନ୍ଥ ରହିମ, ତୁମେ ଏମିତିକା ଦାନ ଦବାର ଭଙ୍ଗୀ କୋଉଠୁ ଶିଖିଲ? ଯୋ ଯୋ କର ଉଞ୍ଚି କରେ ତୋ ତୋ ନିଚି ନେ, ହାତ ଯେତେ ଉପରକୁ ଉଠୁଛି ଦାନ ଦବା ପାଇଁ ସେତେବେଳେ ସେ ଆଖି ଆପଣଙ୍କର ନଇ ଯାଉଛି। ତାର ଉତ୍ତର ଲେଖିଥିଲେ ସନ୍ଥ ରହିମ, ଦାନବୀର ସନ୍ଥ ରହିମ, ପ୍ରକୃତ ଦାନୀ ଏମିତି ଦାନ କରିବା କଥା। ସେ ଲେଖିଥିଲେ ଦେନହାର କୋଇ ଔର ହେ, ଦେନହାର କୋଇ ଔର ହେ ଭେଜତେ ଯୋ ଦିନ ରେ, ଲୋକ ହମ ପର ଭରମ କରେ ତାସୋ ନିଚି ନେ। ଦେନହାର କୋଇ ଔର ହେ ଭେଜତେ ଯୋ ଦିନ ରେ, ଅନ୍ୟ କିଏ ଦଉଛି, ମୁଁ ଦଉନି। ସନ୍ଥ ରହିମ କହୁଛନ୍ତି ମୁଁ ଦଉନି, ଦବା ଲୋକ କିଏ ଅଲଗା, ଯିଏ ଦିନ ରାତି ପଠଉଛି, ଦିନ ରାତି କରୁଛି, ଚନ୍ଦ୍ର ସୂର୍ଯ୍ୟଙ୍କୁ ପଠେଇଛି, ୟୁ ଇଜ୍ ରାପ୍ଟ ଇନ୍ ପର୍ପଲ୍ ରୋଲ୍ସ ୱିଥ୍ ପ୍ଲାନେଟ୍ ଇନ୍ ଇଟ୍ସ କେୟାର, ହାର୍ଟ ବିଟିଂ ଅନ୍ ଦ ଲିଷ୍ଟ ଅଫ୍ ଥିଙ୍ଗ୍ସ ଆସ୍ଲିପ୍ ଅପନ୍ ଏ ଚେୟାର, ଯାହା ମୁଁ କହି ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣ, ତାଙ୍କ ସାମ୍ନାରେ କୌଣସି କଥା ଅଛପା ନାହିଁ। ମୋ ନାଡ଼ିକି ସେ ମାପିବା ଲୋକ, ପ୍ରଭୂତ ବର୍ତ୍ତମାନ ଭବିଷ୍ୟତ ତାଙ୍କ ପାଖରେ ସତତ ଉଦ୍ଭାସିତ, ତାଙ୍କ ପାଖରେ କୌଣସି ଚାଲାକି ନାହିଁ, କପଟ ନାହିଁ, କପଟ ନାହିଁ,
ଅନ୍ତର ଭିତର ସବୁ ଏକ କରି ଯେତେବେଳେ ମଣିଷ ତାଙ୍କ ପାଖକୁ ଆସେ ସେତେବେଳେ ତାଙ୍କ ଦୟାର ପାତ୍ର ହେଇ ଉଠେ ସେ। ତେଣୁ ତାଙ୍କ ପାଖରେ ମୋର ଭୂତ ବର୍ତ୍ତମାନ ଭବିଷ୍ୟତ ସବୁ ଉଦ୍ଭାସିତ ଦେନ ଆର୍ କୋଇ ଅର୍ ହେ ଭେସ୍ତେ ଯୋ ଦିନ ରେନ୍। ପ୍ରକୃତରେ ସିଏ ସବୁ ଦଉଛନ୍ତି, ସିଏ ସବୁ ଦଉଛନ୍ତି ଯେ ଦିନ ରାତି କରୁଛନ୍ତି। ଲୋକ ହମ୍ପର ଭରମ କରେ ତାସୋ ନିଚି ନେନ୍, ଲୋକ ମୋ ଉପରେ ଭରମ କରୁଛନ୍ତି, ମୁଁ ଦଉଛି ବୋଲି ଲୋକ ଭାବୁଛନ୍ତି, ସେଥିପାଇଁ ଲଜ୍ଜାରେ ମୋ ଆଖି ନଇ ଯାଉଛି, ମୋ ମୁଣ୍ଡ ନଇ ଯାଉଛି। କି କଥା, କି ସୁନ୍ଦର କଥା, ତାସୋ ନିଚି ନେନ୍, ସେଥିପାଇଁ ତ ମୋ ଆଖି ନଇ ଯାଉଛି, ମୁଁ ଦଉନି କିନ୍ତୁ ଲୋକ ଭାବୁଛନ୍ତି ମୁଁ ଦଉଛି। ଏଇଟା ତ ସବୁଠୁ ଦୁର୍ଭାଗ୍ୟ ମୋର, ମୁଁ ସେଥିପାଇଁ ନଇ ଯାଉଛି ମୋର ଆଖି ଲଜ୍ଜା। କଣ କହିବି, ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେଲିଭା କଥା କହିବି। ଆପଣମାନେ ଭକ୍ତ ଲୋକ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, ସବୁ ବୁଝି ବିଛନ୍ତି, କିନ୍ତୁ କେବଳ କରିବାଟା କେତେ କିଏ କେତେ ଦୂର କରୁଛି ସେଇ ଅନୁସାରେ ଫଳ ପାଉଛି। ମୁଁ ଯେଉଁ କଥା ପ୍ରଥମେ କହିଛି, ବରଫ କଣ୍ଢେଇ ଜଳକୁ ଯେତିକି ଆତ୍ମଦାନ କଲା ଜଳ ହେଲା ସେତିକି, ଜଳରୁ ପାଇଲା ସେତିକି। ଆଉ ଏଇ ଯୋଉ ଦୁଃଖ କଷ୍ଟ, ଏ ସବୁରି ଭିତରେ ମଙ୍ଗଳ ଅଛି, ସବୁରି ଭିତରେ ମଙ୍ଗଳ ଅଛି। ଏଇ ଆମର ଆଜି ଭୋଗ ନିବେଦନ କରିଛନ୍ତି ପରମ ସମ୍ମାନ୍ୟ ଗଦାଧର ଭାଇ, ତାଙ୍କର ମଧ୍ୟ ପରିବାର, ତାଙ୍କର ସପରିବାର, ସପରିବେଶ କେମିତି ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ପରମପିତାଙ୍କ ଚରଣ ତଳେ ମୁଁ ବ୍ୟକ୍ତିଗତ ଭାବରେ ଆନ୍ତରିକ ଭାବରେ ନିବେଦନ ରଖୁଛି। ଏହି ସତ୍ସଙ୍ଗ ଅବସରରେ ସେ ଦୀର୍ଘାୟୁ ହୁଅନ୍ତୁ, ଇଷ୍ଟ କର୍ମରେ ବ୍ୟାପୃତ ରୁହନ୍ତୁ, ଆପଣମାନେ ପ୍ରତି ପ୍ରତ୍ୟେକ ସେଇଥିରେ ମାତନ୍ତୁ। ମୋର ଗୋଟେ ଅଙ୍ଗେଲିଭା କଥା କହି ମୋର ବକ୍ତବ୍ୟ ଶେଷ କରିଦେବି। ଯୋଉ କଥା ମୁଁ କହୁଥିଲି, ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେଲିଭା କଥା କହିବି, ବର୍ତ୍ତମାନ ତ ଯୋଉ ଯୁଦ୍ଧର ବିଭୀଷିକା, ମୁଁ ଯୋଉ କଥା କହୁଥିଲି, ପ୍ରେମର ଯୁଦ୍ଧ କାଇଁ, ଯୁଦ୍ଧର ପ୍ରେମ ଚାଲିଛି, ପ୍ରେମର ଯୁଦ୍ଧ କେତେବେଳେ ହବ? ପ୍ରେମର ଯଦି ଯୁଦ୍ଧ ହୁଅନ୍ତା, ମୁଁ ଅନ୍ୟକୁ ବଶୀଭୂତ କରିବି, ଅନ୍ୟକୁ ନିଜ ଅଧୀନକୁ ଆଣିବି, ଅନ୍ୟକୁ ସରେଣ୍ଡର କରିବାକୁ ବାଧ୍ୟ କରିବି, କିନ୍ତୁ ମୁଁ ନିଜେ ଯଦି ସରେଣ୍ଡର ହେଇଯାନ୍ତି ପରମ ପୁରୁଷଙ୍କ ପାଖରେ, ସମସ୍ତେ ଯଦି ସେ ଶତ୍ରୁ ହଉ ମିତ୍ର ହଉ, ସମସ୍ତେ ଯଦି ପରମ ପୁରୁଷଙ୍କର ଆଇଡିଓଲୋଜିକୁ ଫଲୋ କରି କିଛିଟା ଚାଲନ୍ତେ, ତେବେ ଏତେ ସମସ୍ୟା ରହନ୍ତା ନାହିଁ। ଠାକୁର ତ ଗୋଟେ କୁଣ୍ଡାଖିଆ ଚଢେଇର ମୃତ୍ୟୁ ମଧ୍ୟ ସହ୍ୟ କରିପାରିନଥିଲେ, ଆପଣମାନେ ଜାଣିଥିବେ ଦେଓଘର ଆଶ୍ରମର କଥା। ଇଏ ଯୁଦ୍ଧ ମଣିଷ ମଣିଷକୁ ମାରି ଦଉଛି, ରକ୍ତର ହୋଲି, କାହା ପାଖରେ କେତେ କ୍ଷେପଣାସ୍ତ୍ର ଅଛି, କାହା ପାଖରେ କେତେ ଧ୍ୱଂସକାରୀ ଅସ୍ତ୍ର ଅଛି, କିନ୍ତୁ ସଞ୍ଜୀବନୀ ଅସ୍ତ୍ର କାହିଁ, ସଞ୍ଜୀବନୀ ଗାଇଡେଡ୍ ମିସାଇଲ ଛାଡି ଦଉଛି, ରଷିଆ ବର୍ତ୍ତମାନ ଗାଇଡେଡ୍ ମିସାଇଲ ଛାଡି ଦଉଛି ୟୁକ୍ରେନକୁ, ଏ ଧ୍ୱଂସ କରୁଛି। ଗାଇଡେଡ୍ ମଣିଷ କାହାନ୍ତି, ବିଜ୍ଞାନ ପାଖରେ ଗାଇଡେଡ୍ ମଣିଷ କେତେ ଜଣ ଅଛନ୍ତି, ଯୋଉମାନେ ଗାଇଡେଡ୍ ମଣିଷ, ପାସନ ଗାଇଡେଡ୍ ନୁହଁ, ପ୍ରବୃତ୍ତି ପରିଚାଳିତ ନୁହଁ, ଇଷ୍ଟ ପରିଚାଳିତ, ଆଦର୍ଶ ପରିଚାଳିତ, ଆଚାର୍ଯ୍ୟ ପରିଚାଳିତ, ଶୁଭ ଦ୍ୱାରା ନିୟନ୍ତ୍ରିତ, ଶୁଭ ନିୟନ୍ତ୍ରିତ ମଣିଷ କେତେ ଜଣ ଅଛନ୍ତି? ଆମେ ଅଶୁଭ ନିୟନ୍ତ୍ରିତ, ପାସନ ପରଫେକ୍ଟ ଆଟାଚମେଣ୍ଟ ନାହିଁ। ମୁଁ ଗତକାଲି ଆଲୋଚନା କରୁଥିଲି ଯିଏ ଇଷ୍ଟ କେନ୍ଦ୍ରିକ ଜୀବନଯାପନ କରୁଛି, ସିଏ ହଉଛି ଗୋଟେ ଯେମିତି ମେଳା ଭିତରେ ଗୋଟେ ଛୋଟିଆ ଛୁଆ ତା ବାପାର ହାତ ଧରି ଚାଲିଛି, ଗୋଟେ ଗାଈଟା ଯେମିତି ପଙ୍କରେ ପଡ଼ିଯାଇଛି ଉଦ୍ଧାର ପାଇଛି, କିନ୍ତୁ ଯିଏ ପ୍ରବୃତ୍ତି ପରିଚାଳିତ ମଣିଷ, ଯିଏ ପାସନ ଗାଇଡେଡ୍ ମଣିଷ, ସିଏ ହଉଛି ଓଟ ମରୁଭୂମିରେ କଣ୍ଟା ଗଛ ଚୋବେଇ ଜିଭ ରକ୍ତାକ୍ତ କରୁଛି, ତଥାପି ତାକୁ ଖାଇ ଚାଲିଛି। ଇଏ ହଉଛି ଡିଫରେନ୍ସ। ତେଣୁ କେତେ ଜଣ ଆମେ ଏଇ ଯୋଉ ପ୍ରବୃତ୍ତି ପରିଚାଳିତ ମଣିଷ ଆଜି ବର୍ତ୍ତମାନ ବୃତ୍ତି ଭେଦି ଟାଣ କେତେ ଜଣଙ୍କ ପାଖରେ ଅଛି? ତେଣୁ ସବୁଠୁ ବଡ଼ କଥା ହଉଛି, କୁଣ୍ଡାଖିଆ ଚଢେଇର ମୃତ୍ୟୁକୁ ଠାକୁର ସହ୍ୟ କରିପାରୁନଥିଲେ। କୁଣ୍ଡାଖିଆ ଚଢେଇ, ଠାକୁରଙ୍କର ଆଶ୍ରମର ପଛପଟେ ଗୋଟେ ଗଛ ଥିଲା, ଏଇ ଯୋଉ ପାର୍ଲରରେ ଠାକୁର ବସିଥିଲେ, ପଛରେ ଦେଖାଗଲା କିଚିରିମିଚିରି ହଉଛନ୍ତି ଚଢେଇ ଗୁଡାକ। ଠାକୁର ଜଣେ ମାଙ୍କୁ ପଠେଇଲେ, କହିଲେ ଆରେ ଏଇ କୁଣ୍ଡାଖିଆ ଚଢେଇ ଯେତେବେଳେ ଏକାଠି ହୁଅନ୍ତି ନା, ଯେତେବେଳେ ସମ୍ମିଳିତ ହୁଅନ୍ତି, ତାଙ୍କ ଭିତରେ ଗୋଟେ ଭୟଙ୍କର ଯୁଦ୍ଧ ଲାଗିଯାଏ, ଆଉ କାହାର କାହାର ପ୍ରାଣ ବିନାଶ ହେଇଯାଏ, କିଏ ରକ୍ତାକ୍ତ ହୁଏ। ତେଣୁ ତୁ ଯା, ସେମାନଙ୍କୁ ଟିକେ ଘୁଡ଼େଇ ଦବୁ, ଟିକେ ଘୁଡ଼େଇ ଦବୁ, ତାଙ୍କୁ ଅଲଗା କରିଦବୁ, ସେମାନେ ଯେମିତି ସ୍ଥାନ ଛାଡି ପଳେଇ ଯିବେ। ଜଣେ ମା ଗଲେ କିଛି ସମୟ ପରେ ପୁଣି ସେ କଣ କଲେ, ସେ ଫେରି ଆସିଲେ, ତାର କିଛି ସମୟ ପରେ ସେବା ମା ଗଲେ, ସେବା ମା ଠାକୁରଙ୍କର ସେବାକାରୀ, ସେ ସେବା ମା ଯାଇ ଦେଖିଲେ ଗୋଟିଏ କୁଣ୍ଡାଖିଆ ଚଢେଇ ମରିଯାଇଛି, ଆସିକି ଠାକୁରଙ୍କୁ କହିଲେ। ଠାକୁର ସେଦିନ ଭୋଗ ଗ୍ରହଣ କଲେ ନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଲାଗି ନାହିଁ। ସନ୍ଧ୍ୟାରେ ଆସିଲେ ବିନୋଦାନନ୍ଦ ଝା ଆସିଲେ, ସେ ଯିଏ ଆପଣଙ୍କର ବିହାରର ଚିଫ୍ ମିନିଷ୍ଟର ଆପଣମାନେ ଜାଣିଛନ୍ତି, ତାଙ୍କୁ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା ନେଇକି ଗଲେ ଠାକୁରଙ୍କ ପାଖକୁ ତାଙ୍କର ଭାବ ପରିବର୍ତ୍ତନ କରିବା ପାଇଁ। ସେତେବେଳେ ଠାକୁର କାନ୍ଦି କାନ୍ଦି ବାଷ୍ପରୁଦ୍ଧ କଣ୍ଠରେ କହୁଛନ୍ତି, ଝାଦା ମୁଁ ଗୋଟେ ଚଢେଇର ମଧ୍ୟ ଜୀବନ ରକ୍ଷା କରିପାରିଲି ନାହିଁ, ଗୋଟେ ଚଢେଇର ମଧ୍ୟ ଜୀବନ ରକ୍ଷା କରିପାରିଲି ନାହିଁ, କିନ୍ତୁ ଯୁଦ୍ଧ ଚାଲିଛି। ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା କହିବି, ମୋର ପର୍ସନାଲ ଏକ୍ସପିରିଏନ୍ସକୁ ମୁଁ ହୁଏତ ଆଜି ଯାଇପାରିବି ନାହିଁ, ତେଣୁ ସମୟ ହବ ନାହିଁ, କିନ୍ତୁ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ଆପଣମାନେ ଜାଣିଛନ୍ତି, ଆଡଲଫ ହିଟଲରଙ୍କର କଥା, ଯିଏକି ଚାନ୍ସେଲର ହେଇଥିଲେ ଜର୍ମାନୀର, ଆସିକି ତାଙ୍କ ମୂଳ ଘର ହଉଛି ଅଷ୍ଟ୍ରିଆ, ତାଙ୍କ ମୂଳ ଘର ଅଷ୍ଟ୍ରିଆରେ ସେ ଜନ୍ମ ହେଇଥିଲେ। ଠାକୁରଙ୍କ ଜନ୍ମର କେତେ ମାସ ପରେ ତାଙ୍କର ଜନ୍ମ, 1999 ମସିହାରେ ତାଙ୍କର ଜନ୍ମ ଅଷ୍ଟ୍ରିଆରେ।
କିନ୍ତୁ ସିଏ 1932ରେ ଜର୍ମାନର ଚାନ୍ସେଲର ହେଲେ ଅପ୍ ଟୁ ହିଜ୍ ଡେଥ୍ ସେଇଟା 1945ରେ ସୁଇସାଇଡ୍ କଲେ ବୋଲି କଥା ଅଛି କିନ୍ତୁ ସେଇ ଆସିକି ଜୁ ବୋଲି ଗୋଟେ ଜାତି ଜର୍ମାନର ଗୋଟେ ଜାତି ଈଶ୍ୱର ଈଶ୍ୱର ନିଷ୍ଠା ତାଙ୍କ ପାଖରେ ପ୍ରବଳ ସେ ଯେଉଁମାନଙ୍କ ଉପରେ ଅତ୍ୟାଚାର କଲେ ତାଙ୍କର ଚାକିରି ବାକିରି ନେଇଗଲେ ତାକୁ ବିଭିନ୍ନ ଭାବରେ ହଇରାଣ ହରକତ କଲେ ବହୁ ଯେଉଁମାନଙ୍କର ଜୀବନ ମଧ୍ୟ ନଷ୍ଟ କଲେ ଜୀବନ ନାଶ କଲେ ତାଙ୍କୁ ମାନେ ମୃତ୍ୟୁଦଣ୍ଡ ଦେଲେ ଏମିତି ଆଡଲଫ୍ ହିଟଲରଙ୍କ ସମୟରେ ଘଟିଥିଲା ଆପଣମାନେ ଜାଣିଛନ୍ତି ଆଉ ଇଏ ଯେଉଁ ଜାତିଟା ହେଉଛି ଧର୍ମପ୍ରାଣ ଜାତି ଈଶ୍ୱରନିଷ୍ଠ ଜାତି ତେଣୁ ସେମାନଙ୍କର ଯିଏ ଧର୍ମଗୁରୁ ତାଙ୍କୁ ରାବାଇ କୁହାଯାଏ ଏବଂ ବହୁ ଲୋକ ଯେତେବେଳେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ମାନେ ହିଟଲରଙ୍କ କବଳରୁ ଯେତେବେଳେ ଜର୍ମାନ ମୁକ୍ତ ହେଲା ସେତେବେଳେ ବହୁ ଯେଉଁଙ୍କର ଜୀବନ ନାଶ ହେଇଥିଲା ବହୁ ଲୋକ ଜର୍ମାନ ଛାଡ଼ିକି ପଳେଇ ଯାଇଥିଲେ ସେଇ ତାପରେ ପରେ ଆମେରିକାରେ ଗୋଟେ ସମ୍ମିଳନୀ ହେଇଥିଲା ଗୋଟେ ରାବାଇ ସମ୍ମିଳନୀ ହେଇଥିଲା ରାବାଇ ମାନେ ତାଙ୍କର ଧର୍ମଗୁରୁ ଯେଉଁମାନଙ୍କର ଧର୍ମଗୁରୁଙ୍କୁ ରାବାଇ କୁହାଯାଏ ତେଣୁ ସେ ରାବାଇଙ୍କର ଗୋଟେ ସମ୍ମିଳନୀ ହେଇଥିଲା ସେଇଠି ପଚରା ଯାଇଥିଲା ଜର୍ମାନର ଜଣେ ରାବାଇଙ୍କୁ ପଚରା ଯାଇଥିଲା ଏତେ ସବୁ ଟର୍ଚର ଏତେ ସବୁ ଅସୁବିଧା ଏତେ ସବୁ ମୃତ୍ୟୁର ଭୟଙ୍କର ତାଣ୍ଡବ ଲୀଳା ଭିତରେ ଆପଣ ଆପଣଙ୍କର ମାନସିକ ଶାନ୍ତିକୁ କେମିତି ଅକ୍ଷୁର୍ଣ୍ଣ ରଖୁଥିଲେ କେମିତି ତାର ଉତ୍ତର ସେ ଦେଇଥିଲେ ଅତି ସୁନ୍ଦର ଭାବରେ ସେ ରାବାଇ ଜଣଙ୍କ ଉତ୍ତର ଦେଇଥିଲେ କେବଳ ଈଶ୍ୱର ବିଶ୍ୱାସ ଆଉ ଈଶ୍ୱର ଭକ୍ତି ହିଁ ଆମକୁ କେବଳ ବଞ୍ଚେଇଥିଲା ଈଶ୍ୱର ବିଶ୍ୱାସ ଆଉ ଈଶ୍ୱର ଭକ୍ତି ଏ ଦୁଇଟା ଜିନିଷ ଦ୍ୱାରା ଏ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କର ପରିବେଶରୁ ସେମାନେ ବଞ୍ଚି ଆସିଥିଲେ ତେଣୁ ସେଥିପାଇଁ ପ୍ରକୃତରେ ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେଇମାନେ ହିଁ ବଞ୍ଚିବେ ସେ କଥା ଠାକୁର ଥରେ ଇଙ୍ଗିତ କରିକି କହିଥିଲେ ତାଙ୍କ କୋଳ ଆଡ଼କୁ ଇଙ୍ଗିତ କରିଥିଲେ ନନିତାଙ୍କର ଜଣେ ସାଙ୍ଗ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ତାଙ୍କ ପୁଅକୁ କୋଉଠି ସୁରକ୍ଷିତ ରଖିବେ ବୋଲି ଯେତେବେଳେ କହିଥିଲେ କୋଉଠି ସୁରକ୍ଷିତ ରଖିବେ ପଠେଇଥିଲେ ଗୋଟେ ଚିଠି ନନିତା ଯାଇ ଠାକୁରଙ୍କୁ ନିବେଦନ କରିଥିଲେ ଏବଂ ତାର ଉତ୍ତରରେ ଠାକୁର ତାଙ୍କର କୋଳ ଆଡ଼କୁ ଇଙ୍ଗିତ କରିଥିଲେ ସମସ୍ତେ ବୁଝିଲେ ବୋଧେ ଦେହଘର ହଉଛି ଏ ତାଙ୍କ ପୁଅକୁ ସୁରକ୍ଷିତ ନା ତାଙ୍କର ସେଇ ପଦ ତାଙ୍କର ସେଇ ପାଦପଦ୍ମରେ ଯିଏ ଆଶ୍ରୟ ଗ୍ରହଣ କରିଛି ତାଙ୍କୁ ଯିଏ ଜୀବନରେ ରକ୍ଷା କରି ଚାଲିଛି ତାଙ୍କର ପଦାଙ୍କକୁ ଯିଏ ଅନୁସରଣ କରିଛି ସିଏ ହିଁ କେବଳ ରକ୍ଷା ପାଏ ମୁଁ ଯଦି ତାଙ୍କୁ ରଖିବି ସିଏ ମୋତେ ରଖିବେ ସର୍ବଧର୍ମାନ ପରିତ୍ୟଜ ମାମେକମ୍ ଶରଣ ବ୍ରଜ ଶରଣ ମାନେ ରକ୍ଷା କରି ଚାଲିବା ମୁଁ ତାଙ୍କୁ ରକ୍ଷା କଲେ ସେ ମୋତେ ରକ୍ଷା କରିବେ ଜୟ ଗୁରୁ ଦାଦା ଜୟ ଗୁରୁ।